ନମସ୍କାର ଓଡ଼ିଶା, ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଦେଖିବା କି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ପଡ଼ୁଥିବା ଟପ୍ ପାଞ୍ଚଟି ସ୍କଲାରସିପ୍, ଯେଉଁଟାକି ଆପଣ ଆପ୍ଲାଏ କରି 20ରୁ 30 ହଜାର ପର୍ଯ୍ୟନ୍ତ ଶିକ୍ଷାଗତ ସହାୟତା ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ ସ୍କଲାରସିପ୍ଟି ହେଉଛି କି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଯେଉଁଟାକି ଆପଣ ଏସ୍ ଟି, ଏସ୍ ସି, ଓ ବି ସି, ଏସ୍ ଇ ବି ସି ପିଲା ହିଁ ଆପ୍ଲାଏ କରିପାରିବେ। ଜେନେରାଲ୍ ପିଲା ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ନୁହଁ। ଏହା ଛଡ଼ା ଆପଣଙ୍କ ପ୍ୟାରେଣ୍ଟାଲ୍ ଇନକମ୍ 2.5 ଲକ୍ଷ ଟଙ୍କାରୁ କମ୍ ହୋଇଥିଲେ ଆପଣ ଏହି ସ୍କଲାରସିପ୍ ପାଇଁ ଇଲିଜିବୁଲ୍। ଏହା ଛଡ଼ା ଆପଣ ଜଣେ ଓଡ଼ିଶାର ରେସିଡେଣ୍ଟ ଏବଂ ଆପଣ ଓଡ଼ିଶାରେ ଯେକୌଣସି କଲେଜ, ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ କଲେଜରେ ପଢ଼ୁଥିବା ଆବଶ୍ୟକ। ତା ଡକୁମେଣ୍ଟ ଦେଖିବା। ତ ଡକୁମେଣ୍ଟ ପାଇଁ ପ୍ରଥମେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ନିଜର ଆଧାର କାର୍ଡ଼, ତାପରେ କଲେଜ ବୋନାଫାଇଡ଼ ଫର୍ମ, ଏହା ତାପରେ କାଷ୍ଟ ସାର୍ଟିଫିକେଟ୍ ଏବଂ କଲେଜ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଆଦି ଆପଣଙ୍କୁ ଡକୁମେଣ୍ଟ ଆପଣଙ୍କ ପାଖରେ ରହିଥିବା ଦରକାର। ତ ଏହି ସ୍କଲାରସିପ୍ଟିକୁ ଆପ୍ଲାଏ କରି ଆପଣ 8ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଏବଂ ଏସ୍ ଟି, ଏସ୍ ସି ପିଲା ଏହି ସ୍କଲାରସିପ୍ରୁ 12ରୁ 15 ହଜାର ଟଙ୍କା ପାଇପାରିବେ। ତ ଚାଲନ୍ତୁ ଦେଖିବା ଆମେ ସେକେଣ୍ଡ ସ୍କଲାରସିପ୍ କ'ଣ ଅଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ। ତ ସେକେଣ୍ଡ ସ୍କଲାରସିପ୍ଟି ହେଉଛି ଆମର ୟୁଜି ମେରିଟ୍, ଅର୍ଥାତ୍ ଇ ମେଧାବୃତ୍ତି ସ୍କଲାରସିପ୍। ଏହି ସ୍କଲାରସିପ୍ଟାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କି ସ୍କଲାରସିପ୍ଟାକୁ ଜେନେରାଲ୍ ପିଲା ବି ଆପ୍ଲାଏ କରିପାରିବେ। ତାପରେ ଦେଖିବା, ଆପଣ ଯଦି +3 କିମ୍ବା ଯେକୌଣସି ଏକ ବ୍ୟାଚଲର କୋର୍ସ କରୁଥିବେ, ତ ଆପଣ ଏହି ସ୍କଲାରସିପ୍ଟାକୁ ଆପ୍ଲାଏ କରିପାରିବେ ଏବଂ ପ୍ୟାରେଣ୍ଟାଲ୍ ଇନକମ୍ ଆପଣଙ୍କର 8 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ ଏବଂ ପୂର୍ବ ଏକ୍ଜାମ୍ରେ ଆପଣ 55%ରୁ ଏଭବ୍ ଥିବା ଆବଶ୍ୟକ। ତା ଡକୁମେଣ୍ଟ ଦେଖିବା। ଏଥିରେ ମଧ୍ୟ ସେଇ ଆମର ଆଧାର card, income certificate, caste certificate ଏବଂ କଲେଜ ବୋନାଫାଇଡ଼ ଫର୍ମ ଆଦି ଡକୁମେଣ୍ଟ ଆବଶ୍ୟକ ଏବଂ ଆପଣ ଏହି ସ୍କଲାରସିପ୍ରୁ 10,000 ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇପାରିବେ। ତ ଚାଲନ୍ତୁ ଦେଖିବା ଥାର୍ଡ଼ ସ୍କଲାରସିପ୍ଟି କ'ଣ ଅଛି। ତ ଆମର ତୃତୀୟ ସ୍କଲାରସିପ୍ଟି ହେଉଛି ଆମର ଲେବର କାର୍ଡ଼ ସ୍କଲାରସିପ୍, ଯେଉଁଟାକି ଆମେ କହୁଛୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଏହି ସ୍କଲାରସିପ୍ଟି ଆପଣ ଯେକୌଣସି କାଟାଗୋରୀ ଥିଲେ ପକାଇ ପାରିବେ। ଆପଣଙ୍କ ପାଖରେ ବାସ୍ ଖାଲି ଗୋଟେ ଲେବର କାର୍ଡ଼ ଥିବା ଦରକାର। ଏହି ସ୍କଲାରସିପ୍ଟି ଆପଣ ପ୍ରଥମରୁ ପିଜି ଯେକୌଣସି ଏକ କୋର୍ସରେ ପାଠ ପଢ଼ୁଥିଲେ ଆପଣ ଏହି ସ୍କଲାରସିପ୍ଟି ଆପ୍ଲାଏ କରିପାରିବେ ଏବଂ ଏହି ସ୍କଲାରସିପ୍ ପାଇଁ ଡକୁମେଣ୍ଟ ହେଉଛି କି ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ତାପରେ କଲେଜ ବୋନାଫାଇଡ଼ ଫର୍ମ ଏବଂ ଗୋଟେ ଲେବର କାର୍ଡ଼। ତ ଏହି ସ୍କଲାରସିପ୍ଟି ଏଇ ବର୍ଷ 2024-25 ଏକାଡେମିକ୍ ଇୟର୍ର। ଆପଣ +3, ପିଜି, ବିଟେକ୍ ଯେକୌଣସି କୋର୍ସ କରୁଥିଲେ ଏହି ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ଆପଣ ଯଦି ବିଟେକ୍ କରୁଥିବେ, ତ ଏହି ସ୍କଲାରସିପ୍କୁ ଆପ୍ଲାଏ କରି 40,000 ଟଙ୍କା ପର୍ଯ୍ୟନ୍ତ ଶିକ୍ଷାଗତ ସହାୟତା ପାଇପାରିବେ। ତାପରେ ଆମର ଚତୁର୍ଥ ସ୍କଲାରସିପ୍ଟି ହେଉଛି ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଯେଉଁଟାକୁ ଆମେ କହୁଛେ ଲ୍ୟାପଟପ୍ ଯୋଜନା। ଏହି ସ୍କଲାରସିପ୍ଟାକୁ ପାଇବାକୁ ହେଲେ ଆପଣଙ୍କୁ +2ରେ କମ୍ ସେ କମ୍ 90% ରଖିବାର ଅଛି, ଯେମିତିକି ଆପଣଙ୍କର ସେଇ ବ୍ଲକରେ ଯାଉଥିବା କଟଅଫ୍ ଭିତରେ ଆପଣଙ୍କର ନାମଟି ରହିବାର ଅଛି। ତ ଏଥିପାଇଁ ଡକୁମେଣ୍ଟ ଦରକାର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଫଟୋ ଏବଂ ନିଜର ଗୋଟେ ପାସପୋର୍ଟ ସାଇଜ୍ ଫଟୋ। ଆପଣ ଯଦି +3 ଫାର୍ଷ୍ଟ ଇୟର୍ରେ ପାଠ ପଢ଼ୁଥିବେ, ତ ଆପଣ ଏହି ସ୍କଲାରସିପ୍ ପାଇଁ ଇଲିଜିବୁଲ୍। ତ ତାପରେ ଦେଖିବା ଆମେ, ଚାଲନ୍ତୁ, ପଞ୍ଚମ ଏବଂ ଶେଷ ସ୍କଲାରସିପ୍ଟି ଆମର କ'ଣ ରହିଛି। ତ ଶେଷ ସ୍କଲାରସିପ୍ଟି ଆମର ହେଉଛି କି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଏହି ସ୍କଲାରସିପ୍ଟାକୁ ଆପଣ ଯେକୌଣସି କାଟାଗୋରୀ ଥିଲେ ଆପଣ ଆପ୍ଲାଏ କରିପାରିବେ। ଆପଣ ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ହୋଇଥିଲେ ଆପଣ ଏହି ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍। ତ ଏହି ସ୍କଲାରସିପ୍ ଆପ୍ଲାଏ କରିବାର ମେନ୍ ଏଲିଜିବିଲିଟି କ୍ରାଇଟେରିଆ ହେଉଛି କି ଆପଣଙ୍କ ପାଖରେ ଗୋଟେ ବଣ୍ଡେଡ଼ ଲେବର କାର୍ଡ଼ ରହିଥିବା ଆବଶ୍ୟକ ଏବଂ ନିଜର ଫ୍ୟାମିଲି ଇନକମ୍ 2.5 ଲକ୍ଷରୁ କମ୍ ଥିବା ଆବଶ୍ୟକ। ଏହା ଛଡ଼ା ଆପଣଙ୍କର ଯଦି ଯେକୌଣସି ଜଣେ ଗାର୍ଡ଼ିଆନ୍ ଯଦି ଡେଥ୍ ହେଇଯାଇଛି, ତ ଆପଣ ମଧ୍ୟ ଏହି ସ୍କଲାରସିପ୍ଟାକୁ ଆପ୍ଲାଏ କରିପାରିବେ। ଏହି ସ୍କଲାରସିପ୍ଟିକୁ ଆପ୍ଲାଏ କଲେ ଆପଣ ବାର୍ଷିକ 20,000 ଟଙ୍କା ପର୍ଯ୍ୟନ୍ତ ଶିକ୍ଷାଗତ ସହାୟତା ପାଇପାରିବେ। ତ ଏହି ପାଞ୍ଚଟି ସ୍କଲାରସିପ୍ଟାକୁ ଆପଣ ଆପ୍ଲାଏ କରି ଆପଣ ବାର୍ଷିକ 35ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ ଶିକ୍ଷାଗତ ସହାୟତା ପାଇପାରିବେ। ତ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିଲେ ଭିଡ଼ିଓକୁ ନିଶ୍ଚୟ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ। Thank you.